ଭାଗ 18। 3 ଘଣ୍ଟା ପରେ ସମ୍ପର୍କ ଘରର ଠିକଣା ପଚାରି ପଚାରି ସୋନାଲି ଆଉ ତା ବାପା ମା ଯାଇ ସମ୍ପର୍କ ଘରେ ପହଞ୍ଚିଲେ। କଲିଂ ବେଲ୍ ବାଜିବାର ଆୱାଜ ଆସିବାରୁ କେହି ଜଣେ ଆସି ଡୋର୍ ଖୋଲିଲେ। କାହାକୁ ଖୋଜୁଛନ୍ତି? ଏଇଟା ସମ୍ପର୍କଙ୍କ ଘର ନା? ହଁ, ଏଇଟା ତାଙ୍କ ଘର। ଆପଣମାନେ କିଏ? ମୁଁ ଶୁଣିଲି ସମ୍ପର୍କଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆମେ ତାଙ୍କୁ ଦେଖା କରିବାକୁ ଆସିଛୁ। ମୁଁ ତାଙ୍କ ସାଙ୍ଗ। ଆପଣମାନେ ଘର ଭିତରକୁ ଆସନ୍ତୁ, ମୁଁ ମ୍ୟାଡ଼ାମକୁ ଡାକି ଦେଉଛି। ତାପରେ ସୋନାଲି ଆଉ ତା ବାପା ମା ଯାଇ ଘର ଭିତରେ ବସିଲେ। କିଛି ସମୟ ପରେ ସମ୍ପର୍କ ତା ରୁମ୍ରୁ ବାହାରି ତଳ ରୁମ୍କୁ ଆସିଲା ବେଳକୁ ସୋନାଲି ସମ୍ପର୍କକୁ ଦେଖିଦେଇ ପାଗଳିଙ୍କ ପରି ଦୌଡ଼ି ଯାଇ ତାକୁ କୁଣ୍ଢେଇ ପକାଇଲା। ସମ୍ପର୍କ, ତମେ ଠିକ୍ ଅଛ ନା? ମୋତେ କେହି ଜଣେ ଫୋନ୍ କରି କହିଲେ କି ଆକ୍ସିଡେଣ୍ଟ ହେଇଯାଇଛି। କ'ଣ ହେଇଛି ତୁମର? ତୁମେ କିଛି କହୁନ କାହିଁକି? କୁହ ସମ୍ପର୍କ, କୁହ। ତୁମେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? କୁଲ୍ ଡାଉନ୍ ସୋନାଲି, କୁଲ୍ ଡାଉନ୍। ସୋନାଲି, ମୁଁ ତୁମକୁ ଫୋନ୍ କରିଥିଲି। ମୋର ଆକ୍ସିଡେଣ୍ଟ ହେଇଯାଇଛି ବୋଲି କହିଥିଲି। ମୋର ସବୁ ପ୍ଲାନ୍ ଥିଲା ତୁମକୁ ଆଉ ଅଙ୍କଲ୍ ଆଣ୍ଟିଙ୍କୁ ଏଇଠିକି ଆଣିବା ପାଇଁ। ଯାହା ହଉ, ମୋ ପ୍ଲାନ୍ଟା ସକ୍ସେସଫୁଲ୍ ହେଇଗଲା। ତାପରେ ସମ୍ପର୍କ ଯାଇ ସୋନାଲିର ବାପା ମାଆଙ୍କୁ ପ୍ରଣାମ କଲା। ସୋନାଲିର ମା କହିଲେ, ପୁଅ, ତମେ ଯାହା କହିଲ କିଛି ଠିକ୍ କଲନି। ଜାଣିଛ, ତମ ଆକ୍ସିଡେଣ୍ଟ ଖବର ଶୁଣି ଆମେ କେତେ ଚିନ୍ତାରେ ପଡ଼ିଯାଇଥିଲୁ। କ'ଣ ହେଇଥିବ, କେମିତି ଏବେ ଥିବେ, ବେଶୀ କିଛି ହେଇଯାଇନଥିବ ତ? ଏମିତି ନାନା ପ୍ରକାରର ଭାବନା ଆମ ମନ ଭିତରେ ଚାଲିଥିଲା। ସରି ଆଣ୍ଟି, ସରି ଅଙ୍କଲ୍, ମୋ ପାଇଁ ଆପଣମାନଙ୍କୁ ଏତେ ଚିନ୍ତିତ ହେବାକୁ ପଡ଼ିଲା। ତୁମେ ଏମିତି କାହିଁକି କଲ ସମ୍ପର୍କ? ଜାଣିଛ ନା, ମୁଁ କେତେ ଡରି ଯାଇଥିଲି। ସରି ସୋନାଲି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଆଉ କେବେ ବି ଏମିତି ଭୁଲ ହେବନି। ତାପରେ ସୋନାଲି ଟିକେ ରାଗିଗଲା। ସେତିକି ବେଳକୁ ସମ୍ପର୍କର ବାପା ମା ଆସି ପହଞ୍ଚିଲେ। ଆରେ, ଆପଣମାନେ ଆସିଗଲେଣି? ଏ ସମ୍ପର୍କ ବହୁତ ବଦମାସ ହେଇଗଲାଣି। ଆକ୍ସିଡେଣ୍ଟର ପ୍ଲାନ୍ କରିକି ଆପଣମାନଙ୍କୁ ତା ପାଖକୁ ନେଇ ଆସିଲା। ଦେଖିଲୁ ସମ୍ପର୍କ, ତୋ ଭୁଲ ପାଇଁ ମୋ ବୋଉର ମୁହଁଟା କେମିତି ଝାଉଁଳି ଯାଇଛି। ତାପରେ ସୋନାଲି ଯାଇ ସମ୍ପର୍କର ବାପା ମାଆଙ୍କୁ ପ୍ରଣାମ କଲା। କାନ୍ଦେନିରେ ମା, ସେ ସବୁବେଳେ ଏମିତି ମଜା କରେ। ତା ସାଙ୍ଗରେ ଆମ 2 ଜଣଙ୍କୁ ବି ପ୍ଲାନ୍ରେ ସାମିଲ କରେଇଲା। ଆମେ 2 ଜଣ ବି ବାଧ୍ୟ ହୋଇ ଚୁପ୍ ରହିଲୁ। ନହେଲେ ମୁଁ ସୋନାଲିକୁ ଫୋନ୍ କରି ଜଣେଇ ଦେଇଥାନ୍ତି କେତେ ବ୍ୟସ୍ତ ଆଉ ହଇରାଣ ହେଇକି ଆସିଲେ। ଏବେ ଆପଣମାନେ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବେ, ତାପରେ ବସି କଥାବାର୍ତ୍ତା ହେବା। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।